ଆଜିର ସୁନ୍ଦର ବାର୍ତ୍ତା ସଫଳତା ବା ବିଫଳତା ଆମ ହାତର କଥା ନୁହେଁ। ଠିକ୍ ଭାବେ କର୍ତ୍ତବ୍ୟ କରିବା ଆମ ପାଇଁ ଉଦ୍ଦିଷ୍ଟ। ଯାହାକୁ ଈଶ୍ୱର ବଞ୍ଚାଇବାକୁ ଚାହିଁବେ କୌଣସି ଶକ୍ତି ମାରିପାରିବ ନାହିଁ। ଚୁଗୁଲି ଶୁଣ ନାହିଁ, ଶୁଣିଲ ତ ମନକୁ ନିଅ ନାହିଁ। ଚିନ୍ତା ଡାହାଣୀ ଶରୀର ଖାଏ। ଚିନ୍ତା ମଣିଷକୁ ଶକ୍ତିହୀନ କରିଦିଏ। କ୍ରୋଧ ହେଉଛି ପାପର ମୂଳ। କ୍ରୋଧର ପରିଣାମ ସର୍ବଦା ଭୟଙ୍କର। କ୍ରୋଧହୀନ ମନୁଷ୍ୟ ଦେବତା ସଙ୍ଗେ ସମାନ। ଆତ୍ମା ଯେବେ ଅଛି ତେବେ ପରମାତ୍ମା ବି ଅଛନ୍ତି। ଘର ଓଳାଇ ସଫା କଲା ପରେ ପୂର୍ବ ଅପେକ୍ଷା ଅଧିକ ପରିଷ୍କୃତ ହୋଇ ଗଲା ଭଳି ଦୋଷ ସ୍ୱୀକାର କଲା ପରେ ଅଧିକ ପବିତ୍ର ହୋଇଯାଏ। ପ୍ରତ୍ୟେକ ଅପରାଧ ପାଇଁ ମାନବ ଚାଳିତ ଦଣ୍ଡ ବିଧାନ ରହିଥାଏ। ପ୍ରତ୍ୟେକ ପାପ ପାଇଁ ଭଗବାନ ହିଁ ଦଣ୍ଡ ଦେଇଥାନ୍ତି। କିଛି ମହାପୁରୁଷଙ୍କ ଅମୃତବାଣୀ। ଦୟା ହେଉଛି ଧର୍ମର ମୂଳ, ମାନବୀୟ ଗୁଣର ଶୃଙ୍ଗାର ସ୍ୱରୂପ। ସଙ୍କଟ ସମୟରେ ଧର୍ମ ମନୁଷ୍ୟକୁ ରକ୍ଷା କରିଥାଏ। ନାରୀ ପୁରୁଷର ସାଥୀ। ତାଙ୍କର ମଧ୍ୟ ପୁରୁଷଙ୍କ ପରି ସମାନ ବୁଦ୍ଧି ଓ ଚିନ୍ତା ଶକ୍ତି ଅଛି। ନାରୀର ହୃଦୟ ଅନୁକମ୍ପା ପ୍ରବଣ। ସେ ବେଦନା ଦେଖୁ ଦେଖୁ ବିଗଳିତ ହୋଇଯାଏ। ଧର୍ମକୁ ସମାଜରୁ ବହିଷ୍କାର କରିବା ବନ୍ଧ୍ୟା ଗର୍ଭରୁ ପୁତ୍ରଜାତ କରିବା ପରି ଅସମ୍ଭବ। ଧର୍ମର ଅଙ୍ଗ ବୈରାଗ୍ୟ, ବୈଭବ ନୁହେଁ। ଦୟା ହେଉଛି ସଦ୍ଗୁଣମାନଙ୍କ ମଧ୍ୟରେ ଶ୍ରେଷ୍ଠତମ। ଏହିପରି କରୁଣାମୟୀ ପ୍ରାୟ ଏ ଭୂମଣ୍ଡଳରେ କେହି ନାହାନ୍ତି। ସୁସ୍ଥ ବ୍ୟକ୍ତିର ଆଶା ବ୍ୟତୀତ ଅନ୍ୟ କୌଣସି ଔଷଧ ନାହିଁ। ପୁରୁଷମାନଙ୍କ ପାଇଁ ପ୍ରେମ ପାଇଁ କୌଣସି ସ୍ତ୍ରୀକୁ ଭିକ ମାଗନ୍ତୁ ନାହିଁ। ବେଶୀ ଷ୍ଟାଇଲିଶ ଝିଅଙ୍କ ସହିତ ସମ୍ପର୍କ ରଖନ୍ତୁ ନାହିଁ। ମହିଳାଙ୍କ ଠାରୁ ପାଇଥିବା ଅସମ୍ମାନ ଆଚରଣକୁ କଦାପି ବରଦାସ୍ତ କରନ୍ତୁ ନାହିଁ। ଆପଣଙ୍କୁ ଛାଡ଼ିବାକୁ ଚାହୁଁଥିବା ମହିଳାଙ୍କୁ କେବେ ବି ଅଟକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଯେଉଁ ଝିଅ ଅନ୍ୟ ପୁରୁଷକୁ ଛାଡ଼ି ଆପଣଙ୍କୁ ବାଛେ ତେବେ ଆପଣ ତାକୁ ଗ୍ରହଣ କରିବେ ନାହିଁ। କଦାପି ଆଶା କରନ୍ତୁ ନାହିଁ ଯେ ଜଣେ ମହିଳା ଆପଣଙ୍କୁ ଦାରିଦ୍ର୍ୟରୁ ମୁକ୍ତ କରିବେ। ଏପରି ମହିଳାଙ୍କ ସହିତ କେବେ ବି ରୁହନ୍ତୁ ନାହିଁ। ଆପଣଙ୍କୁ ଖୁସି କରେ ନାହିଁ ଏବଂ ଆପଣଙ୍କୁ ଶାନ୍ତି ଦିଏ ନାହିଁ। ଜୀବନରେ ଦୁଇଟି ଜିନିଷ ଆପଣଙ୍କର ପରିଚୟ ଦିଏ। ଧୈର୍ଯ୍ୟ ଯେତେବେଳେ ଆପଣଙ୍କ ପାଖରେ କିଛି ନଥାଏ ଓ ବ୍ୟବହାର ଯେତେବେଳେ ଆପଣଙ୍କ ପାଖରେ ସବୁ କିଛି ଥାଏ। ଯିଏ ଏକୁଟିଆ ରହି ମଧ୍ୟ ଖୁସିରେ ଅଛି ହିଁ ପ୍ରକୃତ ମଣିଷ। ଯଦି ଆପଣଙ୍କ ଖୁସି ଆଉ କାହା ଉପରେ ନିର୍ଭର କରେ ତେବେ ଜାଣିବେ ଆପଣ ଗୁଲାମ ହୋଇ ବଞ୍ଚିଛନ୍ତି। ସବୁ ଆଘାତର ପ୍ରତିଶୋଧ ନେବେ ନାହିଁ। ଭଗବାନ ବୋଲି କିଛି ଅଦୃଶ୍ୟ ଶକ୍ତି ଅଛି। ତାଙ୍କ ଉପରେ ଭରସା କରି ଛାଡ଼ି ଦିଅନ୍ତୁ। ସେ ଠିକ୍ ସମୟରେ ଠିକ୍ ହିସାବ କରିବେ। ଜୟ ଶ୍ରୀ ଜଗନ୍ନାଥ।